आउ नाहांती ओडिशा साहित्य एकेडमीर पूर्वतन सभापति उत्कल प्रसंगर पूर्वतन संपादक तथा विशिष्ट साहित्यिक डॉक्टर हुसैन रवि गांधी कटक एसीबी मेडिकल कॉलेज रे चिकित्साधीन अवस्थारे तांकर परलोक घटिछि। मृत्यु बेलकु तांकु 74 वर्ष बयस होइथिला। गत 4 मास धरि से एसीबी रे चिकित्सित थिले। कटकर कदम रसुलले तांकर शेषकृत्य हेबो। हुसैन रवि गांधीक वियोगरे मुख्यमंत्री नवीन पटनायक गभीर शोक प्रकाश करिछन्ति। यह सहित शोक संतप्त परिवार को से समवेदना जनाइछन्ति। हुसैन रवि गांधी जने वेटरान नेता थिले। बिजु बाबूंक सह दीर्घ दिन धरि तांकर संपर्क थिला। बिजु जनता दल को सुदृढ़ करिबा सह बीजेडी और बिजु बाबूंक मूल्यबोध प्रसार रे तांकर भूमिका रहिछि बोली मुख्यमंत्री शोक बार्तारे कहिछन्ति। ଯେହେତୁ ଇନଫେକ୍ସନ୍ ଥିଲା ସେ ଇନଫେକ୍ସନ୍ରୁ ତାଙ୍କର ହାର୍ଟ ଏନଲାର୍ଜମେଣ୍ଟ ହେଲା, ତାପରେ ତାଙ୍କର ବ୍ରେନ୍ ଷ୍ଟେମ୍ ପନ୍ ସେ ସବୁ ଏଫେକ୍ଟ ହେଲା ହେଇକି ହଁ, ତାପରେ ନନ୍ ଏଭେସିଭ୍ ଭେଣ୍ଟିଲେଟର୍ରେ ଥିଲେ। ଆଜି ସକାଳେ 12:42 ଚାଲିଗଲେ। ଲାଷ୍ଟ ରିଚୁଆଲ୍ସ କଦମ ରସୁଲରେ ତାଙ୍କର ହିଁ ଇଚ୍ଛା ଥିଲା ଏଇଠି କଟକରେ କରିବା ପାଇଁ, ତ ତାଙ୍କର ଆଜି ହିଁ ମାନେ ଆମେ ଭାବୁଛୁ, କାହିଁକି ବହୁତ ଲୋକ ରିକ୍ୱେଷ୍ଟ କରିଛନ୍ତି କାଲି କରିବା ପାଇଁ, ବଟ୍ ଦେଖିକି ଆମେ ଏବେ ଡିସାଇଡ଼ କରୁନୁ କେବେ, ବଟ୍ ହେବ କଦମ ରସୁଲରେ କଟକରେ ହେବ। ଭଲ ମଣିଷ, ସରଳ ହୃଦୟର ମଣିଷ, ଜଣେ ସୁସାହିତ୍ୟିକ, ଜଣେ ସୁଲେଖକ। ଓଡ଼ିଶା ଆଜି ଜଣେ ଭଲ ବ୍ୟକ୍ତିତ୍ୱକୁ ଭରିଲା, ଜଣେ ସୁସାହିତ୍ୟକୁ ଭରିଲା, ଜଣେ ଭଲ ଲେଖକ, ଭଲ ରାଜନେତା ମଧ୍ୟ, ଭଲ ଦକ୍ଷ ରାଜନେତା। ସେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତୃତ୍ୱ ମଧ୍ୟ ଥିଲେ। ଦଳ ପାଇଁ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଥିଲା। ବିଜୁ ଜନତା ଦଳ ମଧ୍ୟ ଆଜି ତାଙ୍କ ଭଳି ଜଣେ ନେତୃତ୍ୱକୁ ହରାଇଲା, ଜଣେ ସୁସାହିତ୍ୟିକଙ୍କୁ ମଧ୍ୟ ହରାଇଛି। ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲାହ ସହାୟ ହୁଅନ୍ତୁ।